ନବମ ଶ୍ରେଣୀର ତୃତୀୟ ଅଧ୍ୟାୟ ଯେଉଁଟା ଥିଲା ପରମାଣୁ ଓ ଅଣୁ, ତାର ଭାଗ 6ରେ ମୁଁ ତୁମମାନଙ୍କୁ ପଢ଼େଇବି ଆଣବିକ ବସ୍ତୁତ୍ୱ କ'ଣ ଏବଂ ତା ସହିତ ପଢ଼େଇବି ମୋଲ୍ କ'ଣ। ଆଣବିକ ବସ୍ତୁତ୍ୱ ମାନେ ପିଲାମାନେ କ'ଣ ବୁଝୁଛ? ଅଣୁ ଫାର୍ଷ୍ଟ ଆମେ ଯେତେବେଳେ ଯଦି ଯିବା, ଗୋଟେ ଅଣୁ ହେଉଛି ମୌଳିକମାନଙ୍କର ଯୋଗଫଳ ବା ସମଷ୍ଟି, ବା ଏକାଠି ଲେଖିଲେ ଆମେ ଅଣୁଟିଏ ପାଉଛେ। ଯେମିତିକି H2O ମୁଁ ଲେଖୁଛି, ଦୁଇଟା ଉଦ୍ଜାନ ପରମାଣୁ ଅଛି, ଗୋଟିଏ ଅକ୍ସିଜେନ୍ ପରମାଣୁ ଅଛି, ହେଲେ H2O ଅଣୁ ହେଉଛି। ତେଣୁ ଅଣୁର ବସ୍ତୁତ୍ୱକୁ ମୁଁ କହିବି ଆଣବିକ ବସ୍ତୁତ୍ୱ, ଏବଂ ଏହା ହେବ ପ୍ରତି ମୌଳିକର ପରମାଣୁର ପାରମାଣବିକ ବସ୍ତୁତ୍ୱର ସମଷ୍ଟି, ରାଇଟ୍। ସୋ ସେଥିରେ ସେ ଯେଉଁ ଯେଉଁ ମୌଳିକମାନେ ଅଛନ୍ତି ତାଙ୍କର ପାରମାଣବିକ ବସ୍ତୁତ୍ୱ ନେବି ଏବଂ ତାଙ୍କର ସମଷ୍ଟି କଲେ ମୁଁ ଆଣବିକ ବସ୍ତୁତ୍ୱ ପାଇବି। ତେଣୁ ଆଣବିକ ବସ୍ତୁତ୍ୱକୁ ଡେଫିନେସନ୍ ବା ସଂଜ୍ଞାରେ ଲେଖିଲେ ତୁମେମାନେ ଲେଖିବ, ଆଣବିକ ବସ୍ତୁତ୍ୱ ହେଉଛି ସେହି ନିର୍ଦ୍ଦିଷ୍ଟ ଅଣୁରେ ଥିବା ମୌଳିକମାନଙ୍କର ପରମାଣୁମାନଙ୍କର ପାରମାଣବିକ ବସ୍ତୁତ୍ୱ ଗୁଡ଼ିକର ସମଷ୍ଟି। ଫାର୍ଷ୍ଟ ଏକ୍ସାମ୍ପଲ୍ ମୁଁ ଦେଲି H2O। H2O ଅଣୁରେ ଦୁଇଟି ଆମେ ମୁଁ ଜାଣିଛି H2Oର ଫର୍ମ ଦୁଇଟା ଆମେ ହାଇଡ୍ରୋଜେନ୍ ମିଶାଉଛେ। ଆଚ୍ଛା, ଏଇଠି ଗୋଟେ ମୁଁ ତୁମକୁ ଦେଖାଇବାକୁ ଚାହିଁବି, ପିଲାମାନଙ୍କର ଟିକେ କନଫ୍ୟୁଜନ୍ ହୁଏ, ସେଥିପାଇଁ ମୁଁ ଟିକେ ତୁମକୁ ଲେଖିବାକୁ ଚାହିଁବି। H2+O2 ହେଲେ H2O ହୁଏ, ଠିକ୍ ଅଛି। କିନ୍ତୁ ମୁଁ ଯଦି ଖାଲି H2Oଟାକୁ ନେବି, ମୁଁ ଇକ୍ୱେସନ୍ ରାସାୟନିକ ସମୀକରଣକୁ ଏପର୍ଯ୍ୟନ୍ତ ମୁଁ ଯାଇନି, ସେଥିପାଇଁ ମୁଁ ତୁମକୁ ଖାଲି ଲେଖିଛି ଗୋଟେ H2O ଅଣୁରେ କେତୋଟି ପରମାଣୁ ଅଛି ଉଦ୍ଜାନର, କେତୋଟି ଅଛି ଅମ୍ଳଜାନର। ହାଇଡ୍ରୋଜେନ୍ ଅଛି ଦୁଇଟି ପରମାଣୁ, H2 ଆଉ ଅକ୍ସିଜେନ୍ ଅଛି ଗୋଟିଏ ପରମାଣୁ, ହେଲା। କିନ୍ତୁ ଆମେ ଏକକ ହିସାବରେ ଆଗରୁ ନେଇଛେ UAMU ଆଟମିକ୍ ମାସ୍ ୟୁନିଟ୍ ପାରମାଣବିକ ବସ୍ତୁତ୍ୱ ବା ୟୁନିଫାଏଡ୍ ମାସ୍ ବୋଲି ନେଉଛେ। ତେଣୁ ହାଇଡ୍ରୋଜେନ୍ ହେଉଛି 1U, ଅକ୍ସିଜେନ୍ ହେଉଛି 16U, ମିଶିକି କେତେ ହେବ? H2Oର ତାହେଲେ କେମିତି ହିସାବ କରିବି ମୁଁ? ମୁଁ ଲେଖିବି 2×9 1U H ପାଇଁ ପ୍ଲସ୍ 1×9=16। ସୋ ଟୋଟାଲ୍ କେତେ ହେଲା? 2+16 ହେଲା 18 ୟୁନିଫାଏଡ୍ ମାସ୍, ଆଣବିକ ବସ୍ତୁତ୍ୱ ଏଟା ସରିଲା। ଏବେ ଆଉ ଗୋଟେ କରିବା, ଆମୋନିଆ। ଆମୋନିଆରେ ଗୋଟିଏ N ବା ନାଇଟ୍ରୋଜେନ୍ ପରମାଣୁ ରହିଛି, ତୁମେ ଦେଖିପାରୁଛ, ଏବଂ ତିନୋଟି ହାଇଡ୍ରୋଜେନ୍ ପରମାଣୁ ରହିଛି। ତେଣୁ ମୁଁ ସେଇଟା 3H ଲେଖିଲି, ମୋତେ ସୁବିଧା ହେବ ଗୁଣନ କରିବାକୁ ତା'ର ମାସ୍ ସହିତ ବା ବସ୍ତୁତ୍ୱ ସହିତ। ନାଇଟ୍ରୋଜେନ୍ର ମୁଁ ଜାଣିଛି ବସ୍ତୁତ୍ୱ 14U, ଆଉ ହାଇଡ୍ରୋଜେନ୍ର ହେଉଛି 1U, ଯେଉଁଟାକୁ ମୁଁ 3 ସାଙ୍ଗେ ଗୁଣନ କରିଦେଲି, ତ ମୁଁ କେତେ ପାଇବି? 17U। ୟୁ ଲେଖିପାରିବ ବା ଚାହିଁଲେ 17AMU ବି ଲେଖିପାରିବ, ଯେଉଁଟା ଇଚ୍ଛା ସେଇଟା ଲେଖିବ, ବଟ୍ ଗୋଟିଏ ହିଁ ଏକକ ଲେଖିବ, 10 ପ୍ରକାର ଏକକ ଲେଖିବ ନାହିଁ ଗୋଟିଏ ନିର୍ଦ୍ଦିଷ୍ଟ କ୍ୱେଶ୍ଚିନ୍ ପାଇଁ। ତେବେ ମୁଁ ତୁମମାନଙ୍କୁ ବାହାର କରିବାକୁ ଦେଇଛି ଏଗୁଡ଼ିକ ସବୁ ଗୋଟିଏ ଗୋଟିଏ ଅଣୁ, ଏବଂ ସବୁର ଆଣବିକ ବସ୍ତୁତ୍ୱ ଅଲଗା ଅଲଗା। ମୁଁ ଚାହିଁବି ଯେ ଆଣବିକ ବସ୍ତୁତ୍ୱ, ଯେମିତି ମୁଁ ତୁମକୁ ଆଗରୁ କହିଛି, ପରମାଣବିକ କ୍ରମାଙ୍କ ଯେମିତି ମନେ ରଖ 1ରୁ 40 ପର୍ଯ୍ୟନ୍ତ, ସେମିତି 1ରୁ 40 ପର୍ଯ୍ୟନ୍ତ ପାରମାଣବିକ ବସ୍ତୁତ୍ୱ ମଧ୍ୟ ମୌଳିକମାନଙ୍କର ମନେ ରଖ, ହେଲେ ତୁମେ ଏଗୁଡ଼ାକ କ୍ୱେଶ୍ଚିନ୍ ପଢ଼ିଲେ ଆରାମସେ ସଲ୍ଭ କରିପାରିବ। ନେକ୍ସଟ ମୁଭିଂ ଅନ୍, ଆମେ ପଢ଼େଇବା ମୋଲ୍। ମୋଲ୍ କ'ଣ? ମୋଲ୍ ହେଉଛି ଏକ ବସ୍ତୁତ୍ୱର ସୂଚକ, ବା ଏହାକୁ ଆମେ ଏକ ମାପକ ଭାବରେ ମଧ୍ୟ ନେଇପାରିବା। କାହିଁକି ମାପକ ଭାବରେ ନେଇପାରିବା? ମୋଲ୍ ମାନେ ଯେମିତି ତୁମର ଗୋଟେ ଡର୍ଜନ ଅଣ୍ଡାରେ 12 ଅଣ୍ଡା ରହିବ ବୋଲି ତୁମେ ଜାଣିଛ, ଗୋଟେ ରିମ୍ ପେପର କେତେ ତୁମେମାନେ ଜାଣିଛ କେତେ ଦିସ୍ତା କା ପେପର ତୁମେ ନିଶ୍ଚୟ ଯଦି ଜାଣିନ ତାହେଲେ ଦୋକାନରେ ଯାଇକି ପଚାରିବା, ଘରେ ବଡ଼ମାନଙ୍କୁ ପଚାରିପାରିବ। ଯଦି ଏପର୍ଯ୍ୟନ୍ତ ନ ଜାଣିଛ ଗୋଟେ ଦିସ୍ତା କାଗଜରେ ବି କେତେଟା ପେପର ରହିବ ସେଟା ବି ନିଶ୍ଚୟ ବୁଝିବ ବା ଜାଣିଛ ଯଦି, ଭଲ କଥା। ସେଗୁଡ଼ିକ ସବୁ କ'ଣ? ଗୋଟେ ଗୋଟେ ଆମେ ମାନେ ହିସାବ ପକାଇ ଦେଉଛେ ଯେ ଗୋଟେ ଗୋଟେ କାର୍ଟୁନରେ କେତେଟା ବଟଲ ଆସେ, ଦେଖିଛ କେବେ ତମେ ମାନେ ଏତେ ଗୋଟେ ପାଣି ପ୍ଲାଷ୍ଟିକ ବଟଲର ଯେଉଁ କାର୍ଟନ ଆସେ, ପ୍ଲାଷ୍ଟିକ ବଟଲ ପ୍ୟାକ୍ ହେଇକି ସେଥିରେ ଆସେ, କେତେଟା ଥାଏ ହିସାବ କରୁଛ କେବେ? ହିସାବ ନିଶ୍ଚୟ କରିବ, ସେଥିରେ ହିସାବରେ ଆମେ ଦେଖିବା ଡର୍ଜନ ଆସିବ, ଗ୍ରସ୍ ଆସିବ, ସେଗୁଡ଼ିକ ସବୁ ଆସେ। ସେମିତି ମୋଲ୍ ଗୋଟେ ହେଉଛି ବସ୍ତୁତ୍ୱର ସୂଚକ, ଏବଂ ଏହା ମଧ୍ୟ ଏକ ମାପକ ଯେ କେତେ ବସ୍ତୁତ୍ୱ ରହୁଛି, କେତେ ଅଣୁ ସଂଖ୍ୟା ବା ପରମାଣୁ ସଂଖ୍ୟା ରହିପାରେ। କାହିଁକି ଏଇଟା ଦରକାର ପଡ଼ିଲା? ପିଲାମାନେ ପରମାଣୁ ବହୁତ ହିଁ ଛୋଟ, ଅଣୁ ତାଠୁ ବଡ଼ ହେଲେ ବି ତାକୁ ଖାଲି ଆଖିରେ ଦେଖିହେବ ନାହିଁ। ତାହେଲେ ତାକୁ ମାପିବା କିପରି? ଯେତେବେଳେ ଆମେ ତୁଳନାତ୍ମକ ବିବରଣୀ କରିବା ଆମକୁ ନିହାତି ଗୋଟେ ଦରକାର ଯେ ଗୋଟେ ମୌଳିକର ଗୋଟେ ଅଣୁରେ କେତେ, ମାନେ ଗୋଟେ ଅଣୁ ସଂଖ୍ୟା କେତେ। ଗୋଟେ ମୌଳିକ ଯଦି ଆମେ ଷ୍ଟାଣ୍ଡାର୍ଡ଼ ନେଉଛେ,
ତାହେଲେ ସେଥିରେ ଅଣୁସଂଖ୍ୟା କେତେ ବା ପରମାଣୁ ସଂଖ୍ୟା କେତେ ସେଇଟା ଜାଣିବା କେମିତି, ସେଥିପାଇଁ ଗୋଟେ ଷ୍ଟାଣ୍ଡାର୍ଡ଼ାଇଜ୍ କରାଗଲା ବା ସେମାନେ ଚିନ୍ତା କଲେ ଯେ ଗୋଟେ ମାପକ ରଖିବେ, ଯେଉଁଟାକୁ ଆମେ ଯଦି କହିଲେ ଗୋଟେ ଅଣୁ ଏ ମାନେ ଗୋଟେ ମୌଳିକ କହିଲେ, ଯେମିତିକି ମୁଁ ଯଦି କହିଲି ନାଇଟ୍ରୋଜେନ୍ ମୌଳିକ, ନାଇଟ୍ରୋଜେନ୍ ମୌଳିକ ମାନେ ସେଥିରେ ଏତିକିଟା ଅଣୁ ଥିବ ହିଁ ଥିବ, ତାଠୁ ନା କମ୍ ନା ଅଧିକା। ଯଦି ମୁଁ କହିଲି ଏତିକିଟା ପରମାଣୁ, ତାହେଲେ ସେଥିରେ ଏତିକିଟା ପରମାଣୁ ଥିବ ହିଁ ଥିବ। ତେଣୁ ମୋଲ୍କୁ ନିଆଗଲା ଗୋଟେ ମାପକ ରୂପରେ, ଯେଉଁଟାକି ବସ୍ତୁତ୍ୱର ମଧ୍ୟ ସୂଚକ, ଏବଂ ତା'ର ୟାକୁ ଲେଖାଯାଏ ଏନ୍ ତଳେ ଏ ବୋଲି ଲେଖାଯାଏ। ବର୍ତ୍ତମାନ ଏନ୍ ଏ, ଏନ୍ ଏ ମାନେ କ'ଣ, 6.023 × 10³ ଏ ଭାଲ୍ୟୁଟି ଭଲ ଭାବରେ ମନେ ରଖ, 6.023 × 10³ ସଂଖ୍ୟକ ବସ୍ତୁ କଣିକାକୁ ଗୋଟେ ମୋଲ୍ କୁହାଯିବ। ତାହା ଏକ ବସ୍ତୁତ୍ୱର ମଧ୍ୟ ସୂଚକ ଏବଂ ମାପକ ରୂପେ ବ୍ୟବହୃତ ହୁଏ। ତା ମାନେ ମୁଁ ସେଇଟା ଅଣୁ ହୋଇପାରେ, ପରମାଣୁ ହୋଇପାରେ, ସେତିକି ସଂଖ୍ୟକ ଆୟନ ମଧ୍ୟ ହୋଇପାରେ, ଡିପେଣ୍ଡିଂ ଅପନ୍ ଦ ଆମେ କେଉଁ ସିଚୁଏସନ୍ରେ ଆମେ ତର୍ଜମା କରୁଛେ ତା ଉପରେ ଡିପେଣ୍ଡ କରିକି ସେ ମୋଲ୍ର ଭାଲ୍ୟୁ ହେଉଛି 6.023 × 10³। ବର୍ତ୍ତମାନ ୱାନ୍ ମୋଲ୍ ହାଇଡ୍ରୋଜେନ୍ ଅଣୁ ମାନେ କେତେ, 6.023 × 10³ ସଂଖ୍ୟକ ହାଇଡ୍ରୋଜେନ୍ ଅଣୁ। ଯଦି ମୁଁ ହାଇଡ୍ରୋଜେନ୍ ପରମାଣୁ ନେବି, ଏଇଟା ଅଣୁ ନିଆହେଇଥିଲା ସେଠି ମୁଁ ଅଣୁ ଲେଖିଲି, ଯଦି ପରମାଣୁ ନେବି ତାହେଲେ ସେତିକି ସଂଖ୍ୟକ ପରମାଣୁ ଲେଖିବି। ଯଦି ମୁଁ 5 ମୋଲ୍ ହାଇଡ୍ରୋଜେନ୍ ଅଣୁ ନେଲି ତାହେଲେ କ'ଣ କରିବି, ମୁଁ ସିମ୍ପଲି କ'ଣ କରିବି ନା, ଯେଉଁ 1 ମୋଲ୍ ନେଇଛି ଯେତିକି ସଂଖ୍ୟକ ଅଣୁ ଅଛନ୍ତି ହାଇଡ୍ରୋଜେନ୍ ଅଣୁ ସେଥିରେ 5 ଗୁଣନ କରିବି, ହେଲା। ତେଣୁ ତୁମେ ବୁଝ, ଯଦି ମୁଁ ଅଣୁ ଲେଖିଛି ସେତିକି ସଂଖ୍ୟକ ଅଣୁ ରହିବ, ସେତିକି ୱାନ୍ ମୋଲ୍ ମାନେ ଏତିକି ସଂଖ୍ୟକ ଅଣୁ ନେଇଛି ଅଣୁ ରହିବ, ପରମାଣୁ ନେଇଛି ପରମାଣୁ ରହିବ, କିନ୍ତୁ ୱାନ୍ ମୋଲ୍ ନେଇଛି ମାନେ ସେତିକି ସଂଖ୍ୟକ ସେହି ବସ୍ତୁ କଣିକା ରହିବା, ଏଇଟା ଅଣୁ ରହିପାରେ, ପରମାଣୁ ରହିପାରେ, ଆୟନ ରହିପାରେ। ଯଦି ମୋତେ 5 ମୋଲ୍ ଦିଆହେଇଛି, 5 ମୋଲ୍ ମାନେ ମୋତେ ଯେତିକିଟା ଅଣୁ ବା ପରମାଣୁ ନେଇଛି ସେତିକିରେ 6.023 × 10³ 5 ଗୁଣନ କରିବି ଏବଂ ଅଣୁ ବୋଲି ଲେଖିବି, ଯଦି ଅଣୁ ନିଆହେଇଛି ଅଣୁ ବୋଲି ଲେଖିବି। ତେବେ ଏହାକୁ କ'ଣ, ୟାର କାମ କ'ଣ, କ'ଣ ପାଇଁ ଏହା ଆମର ଦରକାର ହେଲା, କାହିଁକି ଦରକାର ହେଲା, ଦେଖ ତୁମକୁ ଏଠି ମୁଁ 1 ମୋଲ୍ ଆମୋନିଆ ଅଣୁ ବାହାର କରିବାକୁ ଦେଇଛି। କ'ଣ ତମେ କହିବ, ତମେ ସିଧା କହିବ ହଁ 1 ମୋଲ୍ ତ ଠିକ୍ ଅଛି, 6.023 × 10³ ଆମୋନିଆ ଅଣୁ ଅଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆମୋନିଆ ଅଣୁ ସେହି ଏହି 1 ମୋଲ୍ ଆମୋନିଆ ଅଣୁର ଯେତିକି ବସ୍ତୁତ୍ୱ ହେଲା, ଯେତିକି ବସ୍ତୁତ୍ୱ ହେଲା ତାକୁ ମୋଲାର ମାସ୍ ବି କୁହାଯାଏ, ମୋଲାର ମାସ୍ କୁହାଯାଏ। ମୋଲାର ମାସ୍ ଅର୍ଥ 1 ମୋଲ୍ ଆମୋନିଆ ଅଣୁ ବା 6.023 × 10³ ସଂଖ୍ୟକ ଆମୋନିଆ ଅଣୁର ଯେତିକି ବାହାରିବ ବସ୍ତୁତ୍ୱ ତାକୁ କୁହାଯିବ ମୋଲାର ମାସ୍। ମୋଲାର ମାସ୍ ଏକ ମୋଲ୍ ପଦାର୍ଥର ବସ୍ତୁତ୍ୱ ଯେତିକି ତାକୁ କୁହାଯିବ ମୋଲାର ମାସ୍, ଡେଫିନେସନ୍ଟି ମନେ ରଖିବ। ଏହାକୁ ଗ୍ରାମ ପାରମାଣବିକ ବସ୍ତୁତ୍ୱ ମଧ୍ୟ କୁହାଯାଏ, କାହିଁକି ଏଇ ଗୋଟିଏ ଅଣୁରେ ଯେତିକିଟା ଆମୋନିଆ ଅଛି, ମାନେ ଆମୋନିଆର ମୁଁ ନେବି 14, ଏନ୍ର ନେବି 14U, ଆଉ ଏଇଟାର ନେବି 3U, ହାଇଡ୍ରୋଜେନ୍ର 3ଟା ଅଛି ତ 17U ହେଲା, ତ 17U ହେଉଛି ବା 17 ଗ୍ରାମ ମୁଁ ଯଦି ଲେଖିଲି, 17 ଗ୍ରାମ ଆମୋନିଆ ଅଣୁର ଗ୍ରାମ ପାରମାଣବିକ ବସ୍ତୁତ୍ୱ ହେବ 17 ଗୁଣନ 6.023 × 10³। ସେତିକି ହେବ ତାର ପାରମାଣବିକ ଗ୍ରାମ ପାରମାଣବିକ ବସ୍ତୁତ୍ୱ। ମୋଲାର ମାସ୍ ସରିଲା ପରେ ମୋଲ୍ ବୁଝିଲେ, ଆମେ ମୋଲାର ମାସ୍ ବୁଝିଲେ, ଗ୍ରାମ ପାରମାଣବିକ ବସ୍ତୁତ୍ୱରେ ମୁଁ ସେଇଟା ଲେଖାଯାଏ, ମୁଁ ଏଇଟା ନର୍ମାଲି ଲେଖିବି, ୟାର 17 ଗ୍ରାମ ଲେଖିବି, ଗ୍ରାମ ପାରମାଣବିକ ବସ୍ତୁତ୍ୱ ଆମୋନିଆର ହେବ 17 ଗ୍ରାମ। ଏତକ ସରିଲା ପରେ ଆମେ କିଛିଟା କ୍ୟାଲକୁଲେସନ୍ କରିବା। ଯଦି ଆମକୁ ଗୋଟେ ଇକ୍ୱେସନ୍ ଦେଲା, ଯେମିତିକି ମୁଁ ଏଠି ଲେଖିଲି କ୍ୟାଲସିୟମ କାର୍ବୋନେଟ୍କୁ ଗରମ କଲେ କ୍ୟାଲସିୟମ ଅକ୍ସାଇଡ଼ ଆଉ କାର୍ବନ ଡାଇଅକ୍ସାଇଡ଼ ବାହାରିଲା, ତାହେଲେ ମୋଲ୍ରେ ଯଦି ହିସାବ କରିବି, ତୁମେ ଦେଖ ଏଇଟା ବାଲାନ୍ସଡ୍ ଇକ୍ୱେସନ୍ ଅଛି, ମାନେ ଏଇଟା ଅଲରେଡ଼ି ସମୀକରଣଟି ସମତୁଲ ହେଇକି ଅଛି। ଯଦି ସମତୁଲ ହେଇକି ଅଛି, ଏ ମୋଲ୍ରେ ହିସାବ କରିବି, ଯଦି କେଉଁଠି ବି ଅଧିକା ଲେଖା ହେଇନି, ସବୁ ସମାନ ସମାନ ଅଛି,
ସେଟାକୁ ହିସାବ କରିଦେବ, କ୍ୟାଲସିୟମ ଏପଟେ ଗୋଟେ ସେପଟେ ଗୋଟେ, ଏବେ ଠିକ କାର୍ବନ ଗୋଟେ ସେପଟେ ବି ଗୋଟେ, ଏଠି ଅକ୍ସିଜେନ୍ ତିନିଟା, ଏପଟେ ଏପଟେ ଏକ, ଏପଟେ ଦୁଇଟା ମିଶିକି ବି ତିନିଟା, ତେଣୁ ମୋଲ୍ ୱାନ୍ ମୋଲ୍ କ୍ୟାଲସିୟମ କାର୍ବୋନେଟ୍ ଗରମ କଲେ ୱାନ୍ ମୋଲ୍ କ୍ୟାଲସିୟମ ଅକ୍ସାଇଡ୍ ବାହାରିଲା ଏବଂ ୱାନ୍ ମୋଲ୍ କାର୍ବନ ଡାଇଅକ୍ସାଇଡ୍ ବାହାରିଲା, ହ୍ୱିଚ୍ ଇଜ୍ ଏ ଗ୍ୟାସ୍। ଅଣୁରେ ହିସାବ କରିବି, ଯଦି ୱାନ୍ ମୋଲ୍ ମୁଁ ଲେଖିଛି ତେଣୁ ଏତିକିଟା ହିଁ ଅଣୁ ଅଛି, ୟାର ବି ଏତିକିଟା ହିଁ ଅଣୁ ଅଛି, ୟାର ବି ଏତିକିଟା ହିଁ ଅଣୁ ଅଛି। ୱାନ୍ ମୋଲ୍ ଇକ୍ୱାଲ୍ସ ଟୁ 6.02 × 10²³ ସଂଖ୍ୟକ ଅଣୁ ଅଛି, ଅଣୁ, କାହିଁକି ଆମେ ଏଠି ଯୌଗିକ ନେଇଛେ। ଗ୍ରାମକୁ ଯିବା, କେତେ ଗ୍ରାମ ଅଛି, ଗ୍ରାମ ଗଲା ବେଳକୁ ମୋତେ ହିସାବ କରିବାକୁ ପଡ଼ିବ ୟାର ଆଣବିକ ବସ୍ତୁତ୍ୱ କେତେ। ଆଣବିକ ବସ୍ତୁତ୍ୱ ପାଇଁ କ୍ୟାଲସିୟମ ରହୁଛି 40, କାର୍ବନ ରହୁଛି 12, ଅକ୍ସିଜେନ୍ ରହୁଛି 16 × 3 କଲି, କାହିଁକି ନା ଏଠି O3 ଥିଲା, ତ କେତେ ବାହାରିବ ଏଇଟା ପିଲାମାନେ ହିସାବ କଲେ 52 + 48 ତାହେଲେ କେତେ ହେଲା 100 ଗ୍ରାମ ବୋଲି ଲେଖିବି ମୁଁ, ରାଇଟ। ସେମିତି ଏପଟେ ହିସାବ କରିବା, ଏଇଟା 40 + 16 ତ କେତେ ହେଲା ଏଇଟା, ଏଇଟା ହେଉଛି 56 ଗ୍ରାମ ବୋଲି ଲେଖିବି। ଆଉ ଏଇଟା କେତେ, CO2 କେତେ ବାହାରିଲା, 12 + 2 × 16, ଅକ୍ସିଜେନ୍ 2 ଅଛି, ତ 12 + 32 କେତେ ହେଲା, 44 ହେଲା, ରାଇଟ, 44 ଗ୍ରାମ ବୋଲି ଲେଖିବି। ଆଚ୍ଛା ପିଲାମାନେ ତୁମେ ଗୋଟେ ଏପଟେ ଗୋଟେ କଥା ଦେଖ, ଏପଟେ 100 ଗ୍ରାମ ଆମେ ନେଇଥିଲେ ପ୍ରତିକାରକରେ, ଉତ୍ପାଦ ବି ଆମର ବାହାରିଲା 56 ଆଉ 44, ଦୁଇଟାକ ମିଶାଅ ଦେଖିବ ସେଇ 100 ଗ୍ରାମ ବାହାରିବ। ତେଣୁ ଏଇଟା ତୁମର କ'ଣ ପ୍ରୁଫ୍ କଲା, ବସ୍ତୁତ୍ୱ ସଂରକ୍ଷଣ ନିୟମ। ତାର ଅର୍ଥ କ'ଣ, କୌଣସି ବସ୍ତୁତ୍ୱ କେବେ ବି ଲୁଜ୍ ହୁଏ ନାହିଁ ବା କ୍ରିଏଟ୍ ହୁଏ ନାହିଁ, ସେଇଟା କେବଳ ଗୋଟିଏ ଫର୍ମରୁ ଆଉ ଗୋଟେ ଫର୍ମକୁ ଯାଏ। ବସ୍ତୁତ୍ୱ ସବୁବେଳେ ଗୋଟିଏ ରାସାୟନିକ ପ୍ରତିକ୍ରିୟାରେ ସମାନ ରୁହେ, କେବେ ବି ଚେଞ୍ଜ ହୁଏ ନାହିଁ। ଆଉ 100 ଗ୍ରାମ ପ୍ରତିକାରକ ତୁମେ ନେଇଥିଲ, ସେପଟେ ମଧ୍ୟ ତୁମେ ସବୁ ମିଶେଇକି ସେଇ 100 ଗ୍ରାମ ହିଁ ପାଇଲ। ତ ଏଇଟା ତ ଗଲା ବସ୍ତୁତ୍ୱ ସଂରକ୍ଷଣ ନିୟମ ପ୍ରତିପାଦିତ ହେଲା, କିନ୍ତୁ ମୋଲ୍, ଅଣୁ ଆଉ ଗ୍ରାମ ତୁମେମାନେ ବୁଝିପାରୁଥିବ ବୋଲି ବି ମୁଁ ଆଶା କରେ। ଗ୍ରାମ ଯେତେବେଳେ ମୁଁ ହିସାବ କରୁଛି ସେତେବେଳେ ଏହାର ଗୋଟିଏ ଅଣୁର ଆଣବିକ ବସ୍ତୁତ୍ୱ ମୁଁ ହିସାବ କରୁଛି। ଓକେ, ନେକ୍ସଟକୁ ଯିବା। ଆଉ ଗୋଟିଏ ମୁଁ ତୁମକୁ ଦେଇଛି, AL ଆଲୁମିନିୟମ କ୍ଲୋରିନ୍ ସହିତ ପ୍ରତିକ୍ରିୟା କରିକି AlCl3 କଲା, କିନ୍ତୁ ଏଇଟା ସମୀକରଣଟି ପ୍ରଥମେ ମୁଁ ସମତୁଲ କଲି, ସମତୁଲ କଲାରୁ ମୁଁ ଦେଖିବାକୁ ପାଇଲି ଆଲୁମିନିୟମର 2 ମୋଲ୍ ଅଛି, କ୍ଲୋରିନ୍ର 3 ମୋଲ୍ ଅଛି, ଆଲୁମିନିୟମ କ୍ଲୋରାଇଡ଼ର 2 ମୋଲ୍ ଅଛି, ଠିକ୍ ଅଛି। ବର୍ତ୍ତମାନ ଅଣୁ ସଂଖ୍ୟା ଆମେ ଦେଖିବା, ଅଣୁ ସଂଖ୍ୟା ଯେତେବେଳେ ଆସିଲା ଗୋଟେ ମୋଲ୍ ପାଇଁ ମୁଁ ଲେଖିଦେଲି 6.02 × 10²³ × 2 ମୋଲ୍ସ ଥିଲା, ତେଣୁ 2 ମଲ୍ଟିପ୍ଲାଏ କଲି, କ୍ଲୋରିନ୍ ପାଇଁ 3 ମୋଲ୍ସ ଥିଲା 3 ମଲ୍ଟିପ୍ଲାଏ କଲି, ଏବଂ ଆଲୁମିନିୟମ କ୍ଲୋରାଇଡ଼ ପାଇଁ 2 ମୋଲ୍ସ ଥିଲା ସେଥିପାଇଁ 2 ମଲ୍ଟିପ୍ଲାଏ କଲି, ରାଇଟ। ତାପରେ ଗ୍ରାମ ଆଣବିକ ବସ୍ତୁତ୍ୱ ଯେତେବେଳେ ନେବି ମୁଁ କ'ଣ କରିବି, 2 ଗୁଣନ ଆଲୁମିନିୟମର ଭାଲ୍ୟୁ ପକେଇବି, ଆଲୁମିନିୟମର ଅଣୁର ତାର କେତେ ହେଉଛି ଆଣବିକ ପାରମାଣବିକ ବସ୍ତୁତ୍ୱ ସେଇଟା ତୁମ ପାଇଁ ଛାଡ଼ିଲି, କ୍ଲୋରିନ୍ର ପାରମାଣବିକ ବସ୍ତୁତ୍ୱ ତୁମ ପାଇଁ ଛାଡ଼ିଲି, ଏବଂ ମିଶିକି AlCl3ର ପାରମାଣବିକ ବସ୍ତୁତ୍ୱ କେତେ ହେବ ଏଇଟା ମଧ୍ୟ ତୁମ ପାଇଁ ଛାଡ଼ିଲି। ଏଇଟା ତୁମ ପାଇଁ ହୋମୱାର୍କ ରହିଲା, ଆଶା କରେ ତୁମେମାନେ ନିଶ୍ଚୟ କରିବ, ଯଦି ଡାଉଟ୍ ଥିବ ନିଶ୍ଚୟ ଲେଖି ଜଣାଇବ, ଅଦରୱାଇଜ୍ ପ୍ଲିଜ୍ ପାଠପଢ଼ା ବୁଝିଲ ଯଦି ଲାଇକ୍ ଶେୟାର ଆଣ୍ଡ ସବସ୍କ୍ରାଇବ୍ ସିଓର କରିବ, ସାଙ୍ଗମାନଙ୍କ ସହିତ ଡିସ୍କସନ୍ କରିବ, ୟା ଉପରେ ଆହୁରି ପ୍ରୋବ୍ଲେମ୍ସ ଗୁଡ଼ିକ ସଲ୍ଭ କରିବାକୁ ଟ୍ରାଏ କରିବ। ଆମେ ମଧ୍ୟ ପରେ ଏ ବିଷୟରେ ଆହୁରି କ୍ୱେଶ୍ଚିନ୍ସ ଗୁଡ଼ିକ ଡିସ୍କସନ୍ କରିବା। ଟିଲ୍ ଦେନ୍ ହାଭ୍ ଅ ଗୁଡ୍ ଡେ, ଟେକ୍ କେୟାର।